ନମସ୍କାର ଦର୍ଶକ ବୃନ୍ଦ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ତେବେ ଚାଲନ୍ତୁ ଦେଖିବା ଆଜିର ସାତ୍ୱିକ ରେସିପିରେ କ'ଣ ଅଛି। ଦେଖୁଛନ୍ତି କେତେ ସୁନ୍ଦର ମାଟି ହାଣ୍ଡିରେ ଯେତେବେଳେ ଜିନିଷଟା ଆପଣ ଉପରୁ ଯେତେବେଳେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା ଆ ଭିତରେ ସବୁ କ'ଣ ଅଛି। କୁହୁକ ପେଡ଼ି ଭଳିଆ ଆମେ ଖୋଲିକି ଦେଖିବା ଆ ଭିତରେ ସବୁ କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ସାମ୍ବାର, ଏଇଟା ହେଉଛି ଆମର ଭାତ। କେତେ ସୁନ୍ଦର ଲାଗୁଛି ନା କଳାହାଣ୍ଡିକୁ ଇଏ ଭାତ ଧଳା କଲର, କେତେ ସୁନ୍ଦର କମ୍ବିନେସନ୍। ତାପରେ ଯେଉଁ ହେଉଛି ଏଇଟା ହେଉଛି ବନ୍ଧାକୋବି, ଗାଜର ଆଉ ବିନ୍ସ ପଡ଼ିକି ଗୋଟେ ଭଜା ହେଇଛି, ଆଉ ମଝିରେ ସାଲାଡ଼ କେତେ ସୁନ୍ଦର ସଜା ହେଇଛି। ଗାଜର, ବିଟ୍, ଦହି, କାକୁଡ଼ି ସବୁ ପଡ଼ିଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସାମ୍ବାରଟା କେତେ ସୁନ୍ଦର ହେଇଛି, ପୁରା ମାଟି ହାଣ୍ଡିରେ ପ୍ରସ୍ତୁତ। ଏଥିରେ କୌଣସି ପ୍ରକାର ଏମିତି ନୁହଁ କି ଡାଲିଟା ଆମେ ପ୍ରେସରରେ ସିଝେଇକି ଆପଣଙ୍କୁ ଦେଖାଉଛୁ, ନା, ଶୁଦ୍ଧ ସାତ୍ୱିକ ଭାବରେ ପ୍ରସ୍ତୁତ, ମାଟି ହାଣ୍ଡିରେ ପ୍ରସ୍ତୁତ। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ତାଠୁ ଅଧିକ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ରେସିପିକୁ ଏନ୍ଜୟ କରନ୍ତୁ, ହେଲ୍ଥ ୱାଇଜ୍ ଏନ୍ଜୟ କରନ୍ତୁ ଆଉ ଟେଷ୍ଟ ୱାଇଜ୍ ମଧ୍ୟ। କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। କମେଣ୍ଟ କରିକି ଜଣାଇବେ କି ଆପଣମାନେ ମଧ୍ୟ ଘରେ ଏମିତି କରୁଛନ୍ତି କି ନାହିଁ। କମ୍ ସେ କମ୍ ସପ୍ତାହରେ ଥରେ ତ ଟେଷ୍ଟ କରନ୍ତୁ ମାଟି ହାଣ୍ଡିରେ ରୋଷେଇ କରିକି। ଯେତେବେଳେ ଆମର ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପ୍ରସାଦ ଯେତେବେଳେ ମାଟି ହାଣ୍ଡିରେ ଲାଗିପାରୁଛି, ସେ ଜଗତର ନାଥ ହେଇକି ଯଦି ମାଟି ହାଣ୍ଡିରେ ଖାଇପାରୁଛନ୍ତି, ଆମେ ସାଧାରଣ ମନୁଷ୍ୟ ତାଙ୍କର ଗୋଟେ ସେବକ ଭାବରେ କ'ଣ ଆମେ କେବେ କେବେ ବି କ'ଣ କରିପାରିବାନି? ଚେଷ୍ଟା କରନ୍ତୁ। ରହୁଛି ତେବେ, ଆଶା କରୁଛି କି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।